ଆଜିର ଓଡ଼ିଆ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟ ରହିଛି ଆତ୍ମଜୀବନୀ ଓ ଭ୍ରମଣ କାହାଣୀ। ତ ପ୍ରଥମେ ଆମେ ଆତ୍ମଜୀବନୀର ସଂଜ୍ଞା କ'ଣ ତାହା ଆଲୋଚନା କରିବା ଏବଂ ଆତ୍ମଜୀବନୀ ବିଷୟରେ ଥିବା କିଛି ସର୍ଟ କ୍ୱେଶ୍ଚିନ୍ ଉପରେ ମଧ୍ୟ ଆଲୋଚନା କରିବା। ପ୍ରଥମେ ଦେଖିବା ଆତ୍ମଜୀବନୀ କାହାକୁ କୁହାଯାଏ। ଆତ୍ମଜୀବନୀର ସଂଜ୍ଞା ହେଉଛି, ଯଦି ବ୍ୟକ୍ତି ନିଜ ଜୀବନର ଘଟଣା ଓ ବିବରଣୀକୁ ନିଜେ ଲେଖିଥାଏ ତାକୁ ଆତ୍ମଜୀବନୀ ବୋଲି କୁହାଯାଏ। ଆତ୍ମଜୀବନୀକୁ ଇଂରାଜୀରେ ଅଟୋବାୟୋଗ୍ରାଫି ବୋଲି କୁହାଯାଇଥାଏ। ଏବେ ଦେଖିବା ଆତ୍ମଜୀବନୀ ଉପରେ ଥିବା କେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍। ପ୍ରଥମ ପ୍ରଶ୍ନ ରହିଛି, ଓଡ଼ିଆ ଭାଷାରେ ଲେଖାଯାଇଥିବା ପ୍ରଥମ ଆତ୍ମଜୀବନୀର ନାମ କ'ଣ? ଏହାର ଉତ୍ତର ହେବ, ଅରକ୍ଷିତ ଦାସଙ୍କ ଦ୍ୱାରା ରଚିତ ମହିମଣ୍ଡଳ ଗୀତା। ଏହା ହେଉଛି ପ୍ରଥମ ଓଡ଼ିଆ ଆତ୍ମଜୀବନୀ ପୁସ୍ତକ। ଦୁଇ ନମ୍ବର ପ୍ରଶ୍ନ ରହିଛି, ଫକୀରମୋହନ ସେନାପତିଙ୍କ ଆତ୍ମଜୀବନୀ ପୁସ୍ତକର ନାମ କ'ଣ? ଏହାର ଉତ୍ତର ହେଉଛି, ଆତ୍ମଜୀବନୀ ଚରିତ। ଏହା ଫକୀରମୋହନ ସେନାପତିଙ୍କ ଆତ୍ମଜୀବନୀ ପୁସ୍ତକ। ତାପରେ ନମ୍ବର ତିନି ରହିଛି, ହରେକୃଷ୍ଣ ମହତାବଙ୍କ ଆତ୍ମଜୀବନୀ ପୁସ୍ତକର ନାମ କ'ଣ? ଉତ୍ତର ହେବ, ହରେକୃଷ୍ଣ ମହତାବଙ୍କ ଆତ୍ମଜୀବନୀ ପୁସ୍ତକ ହେଉଛି ସାଧନାର ପଥେ। ପୁସ୍ତକର ନାମ ସାଧନାର ପଥେ। ତିନି ନମ୍ବର ରହିଛି, ପଣ୍ଡିତ ଗୋଦାବରୀ ସ ମିଶ୍ରଙ୍କ ଆତ୍ମଜୀବନୀ ପୁସ୍ତକର ନାମ କ'ଣ? ଉତ୍ତର ହେବ, ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ଏହା ହେଉଛି ଗୋଦାବରୀ ସ ମିଶ୍ରଙ୍କ ଆତ୍ମଜୀବନୀ ପୁସ୍ତକ ଏବଂ ପଣ୍ଡିତ ଗୋଦାବରୀ ମିଶ୍ର ହେଉଛନ୍ତି ସତ୍ୟବାଦୀ ଯୁଗର କବି। ନେକ୍ସଟ ରହିଛି, ପଣ୍ଡିତ ନୀଳକଣ୍ଠ ଦାସଙ୍କ ଆତ୍ମଜୀବନୀ ପୁସ୍ତକର ନାମ କ'ଣ? ଉତ୍ତର ହେବ, ତାଙ୍କର ଆତ୍ମଜୀବନୀ ପୁସ୍ତକ ନାମ ହେଉଛି ଆତ୍ମଜୀବନୀ। ଆତ୍ମଜୀବନୀ ହେଉଛି ଏକ ପୁସ୍ତକର ନାମ। ଏହା 1964 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। ତାପରେ ନେକ୍ସଟ ପ୍ରଶ୍ନ ରହିଛି, ବୈଷ୍ଣବ ପାଣିଙ୍କ ଆତ୍ମଜୀବନୀ ପୁସ୍ତକର ନାମ କ'ଣ? ପାଣିକବିଙ୍କ ଆତ୍ମକାହାଣୀ, ଏହି ପୁସ୍ତକଟି ହେଉଛି ବୈଷ୍ଣବ ପାଣିଙ୍କ ଆତ୍ମଜୀବନୀ ପୁସ୍ତକ। ନେକ୍ସଟ ପ୍ରଶ୍ନ ରହିଛି, କବିଚନ୍ଦ୍ର କାଳିଚରଣ ପଟ୍ଟନାୟକଙ୍କର ଆତ୍ମଜୀବନୀ ପୁସ୍ତକର ନାମ କ'ଣ? କୁମ୍ଭାର ଚକ, କୁମ୍ଭାର ଚକ ପୁସ୍ତକଟି ହେଉଛି କାଳିଚରଣ ପଟ୍ଟନାୟକଙ୍କ ଆତ୍ମଜୀବନୀ ପୁସ୍ତକ। ଏହା 1977 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। ନେକ୍ସଟ ପ୍ରଶ୍ନ ରହିଛି, ଡକ୍ଟର ମାୟାଧର ମାନସିଂହଙ୍କ ଆତ୍ମଜୀବନୀ ପୁସ୍ତକର ନାମ କ'ଣ? ଶିକ୍ଷାବିତ୍ଙ୍କର ଗାଥା, ଶିକ୍ଷାବିତ୍ଙ୍କର ଗାଥା, ଏହି ପୁସ୍ତକଟି ହେଉଛି ମାୟାଧର ମାନସିଂହଙ୍କର ଆତ୍ମଜୀବନୀ ପୁସ୍ତକ। ନେକ୍ସଟ ପ୍ରଶ୍ନ ରହିଛି, ଲକ୍ଷ୍ମୀନାରାୟଣ ସାହୁଙ୍କ ଆତ୍ମଜୀବନୀ ପୁସ୍ତକର ନାମ କ'ଣ? ମୋ ବାରବୁଲା ଜୀବନ, ଏହି ପୁସ୍ତକର ରଚୟିତା ହେଉଛନ୍ତି ଲକ୍ଷ୍ମୀନାରାୟଣ ସାହୁ ଏବଂ ଏହା ତାଙ୍କର ଆତ୍ମଜୀବନୀ ପୁସ୍ତକ ଅଟେ। ନେକ୍ସଟ ପ୍ରଶ୍ନ ରହିଛି, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଆତ୍ମଜୀବନୀ ପୁସ୍ତକର ନାମ କ'ଣ? ଯାହା ଅଙ୍ଗେ ନିଭାଇଛି, ଏହି ପୁସ୍ତକଟି ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଆତ୍ମଜୀବନୀ ପୁସ୍ତକ। ବର୍ତ୍ତମାନର କ୍ଲାସ୍ରେ ଆମେ ଆତ୍ମଜୀବନୀର ସଂଜ୍ଞା ଏବଂ ଅନେକ ଗୁଡ଼ିଏ ଆତ୍ମଜୀବନୀ ପୁସ୍ତକ ବିଷୟରେ ଆଲୋଚନା କଲେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଭ୍ରମଣ ସାହିତ୍ୟ କାହାକୁ କୁହାଯାଏ, ଭ୍ରମଣ କାହାଣୀର ସଂଜ୍ଞା ଓ କେତେ ଗୁଡ଼ିଏ ଭ୍ରମଣ କାହାଣୀର ପୁସ୍ତକ ବିଷୟରେ ଆଲୋଚନା କରିବା।